ଅଳିଆ ଗଦାରେ ଜନବସତି। ନମସ୍କାର ବନ୍ଧୁମାନେ, ଖୋଲା ମଞ୍ଚରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସ୍ମାର୍ଟ ସିଟି ଭୁବନେଶ୍ୱର ହେଉ ବା ଇସ୍ପାତ ନଗରୀ ରାଉରକେଲା ଅଥବା ଖଣି ସହର ଯୋଡ଼ା ବଡ଼ବିଲ, ପ୍ରତି ଛୋଟ ବଡ଼ ସହରରେ ଆବର୍ଜନା ପକାଇବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ରହିଥାଏ। ଏପରି ଅଳିଆ ଆବର୍ଜନାକୁ ସହର ନିକଟସ୍ଥ କୌଣସି ଏକ ପରିତ୍ୟକ୍ତ ସ୍ଥାନରେ ପକାଯାଇଥାଏ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ଦାମୁହାଟି ନିକଟରେ ମଧ୍ୟ ଏପରି ଏକ ସ୍ଥାନ ରହିଛି। ବଡ଼ବିଲ ସହରରୁ ବାହାରୁଥିବା ଅଳିଆ ଆବର୍ଜନାକୁ ସେଠାରେ ପକାଯାଇଥାଏ। ତେବେ ଆବର୍ଜନା ପକାଯାଉଥିବା ସ୍ଥାନଠାରୁ ପ୍ରାୟ 500 ମିଟରରୁ 1 କିଲୋମିଟର ଦୂରତା ମଧ୍ୟରେ ବଡ଼ବିଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ବିଦ୍ୟୁତ ବିଭାଗର ଗ୍ରିଡ୍ ସେଣ୍ଟର, ନୂତନ ବସ୍ ଟର୍ମିନାଲ ଓ ଅଗ୍ନିଶମ ବିଭାଗର ଅଫିସ ମଧ୍ୟ ରହିଛି। ଏଥିସହିତ ସେଠାରୁ 500 ମିଟର ବ୍ୟବଧାନରେ ଏକ ଜନବସତି ମଧ୍ୟ ରହିଛି। ସେଠାରେ ପ୍ରାୟ 200ରୁ ଅଧିକ ପରିବାର ବାସ କରନ୍ତି। ତେଣୁ ଏହି ଅଳିଆ ଆବର୍ଜନା ଦ୍ୱାରା ସ୍ଥାନୀୟ ଅଞ୍ଚଳର ବାତାବରଣ ଖରାପ ହେଉଥିବା ଅଭିଯୋଗ ହେଉଛି। ଏଥିସହିତ ଏହି ଅଳିଆ ଆବର୍ଜନା ଦ୍ୱାରା ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ପୌର ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ସହିତ ଅଳିଆ ଆବର୍ଜନାର ସୁପରିଚାଳନା ନିମନ୍ତେ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।